ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏଠି ଆମର ମହାବୀର ଅଛନ୍ତି। ବଜରଙ୍ଗବାଲି ଓସ୍ତ ଗଛ ମୂଳେ ଓସ୍ତ ଗଛ ନିମ୍ବ ଗଛ ପୁରା ଗୋଟେ ଜାଗାରେ ଉଠିଛନ୍ତି। ନିମ୍ବ ଗଛ ଦେଖନ୍ତୁ କେମିତି ଓସ୍ତ ଗଛ ଦେହରୁ ପୁରା ବାହାରିଛନ୍ତି ନିମ୍ବ ଗଛ। ଏଠି ଆମର ଅଛନ୍ତି ମହାଦେବ, ବାବା ଚିତ୍ରେଶ୍ୱର ମହାଦେବ ଅଛନ୍ତି। ବାବା ଚିତ୍ରେଶ୍ୱର ମହାଦେବ ଆମର ଓସ୍ତ ଗଛ ମୂଳେ ମହାଦେବ ଅଛନ୍ତି, ମହାବୀର ଅଛନ୍ତି। ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା। କୋଇଲି କେମିତି ସ୍ୱର ଦେଇ ମନ ପୁରା ଆନନ୍ଦିତ କରିଦେଉଛି। ଦେଖନ୍ତୁ କୋଇଲି ଉଡ଼ିଗଲା, ସେ ଜାଣିପାରିଲା ବୋଧେ।